ପୋଲ ଉପରେ ବିପଦପୂର୍ଣ୍ଣ ଯାତ୍ରା। ତିନି ବର୍ଷ ହେଲା ସରୁନି ବ୍ରିଜ କାମ। ହାତରୁ ଖର୍ଚ୍ଚ କରି 15 ଖଣ୍ଡ ଗାଁ ଲୋକେ ତିଆରି କଲେ ବାଉଁଶ ପୋଲ। ଏ ଦୃଶ୍ୟ ହେଉଛି ବୋରିଗମା ବ୍ଲକ କେରେକେଣ୍ଡା ଗାଁର। ସାଧାରଣ ଲୋକଙ୍କ ଠାରୁ ଗର୍ଭବତୀ ଶିଶୁ ଛାତ୍ରଛାତ୍ରୀ ବୃଦ୍ଧ ସମସ୍ତଙ୍କ ସାହାରା ଏହି ବାଉଁଶ ପୋଲ। ସବୁକିଛି ପାଇଁ ଡେଙ୍ଗାପଦର ଉପରେ ନିର୍ଭର କରୁଥିବା 15ଟି ଗାଁର ଲୋକେ ଗମନାଗମନ ପାଇଁ ଏହି ନଦୀ ଉପରେ ଯାତାୟତ କରନ୍ତି। 2018 ମସିହାରେ ନୂଆ ପୋଲ ନିର୍ମାଣ ପାଇଁ 5 କୋଟି ଟଙ୍କା ମଞ୍ଜୁର ହୋଇଛି। 3 ବର୍ଷ ମଧ୍ୟରେ ପୋଲ ନିର୍ମାଣ ପାଇଁ ଏନ୍ବିସିସି ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 10% କାର୍ଯ୍ୟ କରି ଚୁପ୍ ବସିଛି ଠିକା ସଂସ୍ଥା। ଶେଷରେ 15 ଖଣ୍ଡ ଗାଁ ଲୋକ ଏକତ୍ରିତ ହୋଇ ନିଜ ହାତରୁ ଟଙ୍କା ଯୋଗାଡ଼ କରି ବାଉଁଶ ପୋଲ ନିର୍ମାଣ କରିଛନ୍ତି, ଯାହା ଉପରେ ଯାତାୟତ କରୁଛନ୍ତି 15ଟି ଗାଁର ପାଖାପାଖି 30,000 ଲୋକ। ସେ ଯୋଗୁରୁ ନେଇକି ଆମେ ସେ ବ୍ରିଜ ଗୋଟେ ହେଲା, ସେ ବ୍ରିଜ ବି 3 ବର୍ଷ ଚିର୍ଲା ହେଇଗଲା, ବ୍ରିଜ କିଛି ବି ହଉ ନାହିଁ। ନହେଲେ ପୁରା ଆମେ ବୁଲିକିରି ଯିବାର ବୋଲେ ଆଉ ଡେଙ୍ଗ ପଦ ଚାଉଳ ପାଇଁ ଯିବାର ବୋଲେ 15 କିଲୋମିଟର ବୁଲିକିରି ଯିବାର ଅଛି। ପିଲାମାନେ ପାଠ ପଢ଼ିବାକୁ ଗଲେ ଆଉ ରାସ୍ତା ନାହିଁ, ଆଉ କା କେ ଯଦି ସିରିୟସ୍ ହେବ ସିରିୟସ୍ ହେବ ଡାକ୍ତର ଘର ଯିବ ବୋଲେ ଆମକୁ ରାସ୍ତା ନାହିଁ। ସେ ବ୍ରିଜ ହେଲେ ଆମକୁ ପାଖେ ହେବ, ଆମ ଡାକ୍ତର ଘରେ ମିଶି ଯାଇ ଆମେ ମେଡିସିନ୍ ପତ୍ର ମିଶି ଖାଇବୁ। ଗାଁର ପିଲାଟିକି ସ୍କୁଲ ଯିବା ଡେଙ୍ଗ ବଦର ହେଲେ 8-10 କିଲୋମିଟର ବୁଲିକିରି ଗଲେ ଡେଙ୍ଗ ବଦର ଯିବାକୁ ପଡ଼ିବ, ହେଲେ ଚାଉଲ ପତ୍ର ଗଛ ଗଲେ ଦେବା ଦିନେ ନାଜିକିରି 4 ଦିନ ପୁରା ଆଟଲେ ଯିବାର ଅଛେ 15 କିଲୋମିଟର କିନ୍ଦ୍ରିକିରି, ହେଲେ ବଉଁଶ ବାଡ଼ି ଆମେ ବନେଇଲୁ ଆଜ୍ଞା ପିଲାଟିକେ ଲେଙ୍ଗାଇବା ପାଇଁ, ହେଲେ ଅଲପ ବର୍ଷା ହେଇଗଲେ ହାତକେ ଧରି ଲେଙ୍ଗାଇ ବୋଲେ ଡରିଗଲା, ଏମିତି କେତେ କେତେ ପଡ଼ିଗଲେ ଆଜ୍ଞା ଯେ ଏଇ ବ୍ରିଜଟା ହଉନି। ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଠିକା କମ୍ପାନୀ ଏନ୍ବିସିସିର ମନମାନି ଯୋଗୁଁ ଅଟକିଛି ପୋଲ ନିର୍ମାଣ କାମ। ଅବଧି ସମୟ 3 ବର୍ଷ ସରିଯାଇଥିଲେ ବି କିଛି ପିଲର କରି ଚୁପ୍ ବସିଛି ଠିକା କମ୍ପାନୀ ଏନ୍ବିସିସି। ସବୁ ଦେଖି ନ ଦେଖିଲା ଭଳି ଚୁପ୍ ବସିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗତ 3 ବର୍ଷ ହେବ କାର୍ଯ୍ୟ ସମ୍ପାଦନ ନ କରିପାରୁଥିବାରୁ ଏନ୍ବିସିସି ଠିକା ସଂସ୍ଥାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଠିକାର ଚୁକ୍ତି ଯେଉଁ ଅବଧି ଥାଏ ସେଇଟା ସରିବା ପରେ ମଧ୍ୟ ଆଜି କେବଳ 10% କାମ ହିଁ ସରିଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ହାତ ଉପରେ ହାତ ଧରି ଚୁପ୍ ବସିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ନିର୍ଦ୍ଦେଶ ଦେଉନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। ରାଜ୍ୟ ସରକାରଙ୍କର ଯେଉଁ ବିଜୁ ସ୍ୱପ୍ନ, ଯେଉଁ ବିଜୁ ସେତୁ ବିଜୁ ଯୋଜନା କେବଳ ଏକ ଫଳକ ଯୋଜନାରେ ସୀମିତ ହୋଇ ରହିଛି। ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ଏହି ଠିକା କମ୍ପାନୀ? ଲୋକଙ୍କ ସମସ୍ୟା ନ ବୁଝି ଆଖି ବୁଝି ଶୋଇଥିବା ସଂସ୍ଥା ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ତ? ଅଧ ପନ୍ତରିଆ ହୋଇ ପଡ଼ି ରହିଛି ବ୍ରିଜ ନିର୍ମାଣ କାର୍ଯ୍ୟ। ଭଙ୍ଗା ଦଦରା ବାଉଁଶ ପୋଲ ଉପରେ ଜୀବନକୁ ବାଜି ଲଗାଇ ଯାତାୟତ କରୁଛନ୍ତି ଅନେକ ଗ୍ରାମବାସୀ। ତେବେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ଏହି ଭଙ୍ଗା ପୋଲ ଉପରେ, ଆଉ କେବେ ପାଇବେ ଏଠିକାର ଲୋକମାନେ ଉତ୍ତମ ଗମନାଗମନର ମାଧ୍ୟମ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜୟପୁରର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।